ଅନୁଷ୍ଠାନ ନ ବୁଡ଼ୁ ବା ତାକୁ ଯିଏ ଜନ୍ମ ଦେଇଛି ତାଙ୍କର କର୍ତ୍ତବ୍ୟ ବା ତାଙ୍କର ନିଷ୍ଠାପର ଆପଣମାନେ ଜାଣିଥିବେ ଯେଉଁ ସମସ୍ୟା ଏରସମାରେ ଘଟିଛି, କିନ୍ତୁ ଆମେ ସେ ଆଡ଼ୁ ଯାଉନୁ। କିନ୍ତୁ ଆମର କର୍ତ୍ତବ୍ୟ, ଆମେ ଯେତେବେଳେ ଅନୁଷ୍ଠାନ ସହିତ ଜଡ଼ିତ ଅଛୁ, ଆମେ ଆଗକୁ ଏ ଅନୁଷ୍ଠାନକୁ କିଭଳି ଭାବରେ ବଞ୍ଚିତ ରଖିବା। ଆମେ ଯୁବପିଢ଼ିର ଯୁବ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବଡ଼ ଭାଇ ବିଶୁ ଭାଇ ଅଛନ୍ତି, ବିଶୁ ଭାଇଙ୍କୁ ଆମନ୍ତ୍ରିତ କରିବି ତାଙ୍କ ଆସନ ଗ୍ରହଣ କରିବେ। ଏବଂ ଆଉ ଜଣେ ବଡ଼ ଭାଇ ସବୁବେଳେ ଆମ ଦୁଃଖ ସୁଖରେ ସାହା ହୁଅନ୍ତି, ଯେକୌଣସି ଅନୁଷ୍ଠାନ ହେଉ ସେ ଆସି ସହଯୋଗ କରନ୍ତି। ଆମେ ପ୍ରକାଶ ଭାଇଙ୍କୁ ମଧ୍ୟ ମଞ୍ଚ ଆସିବା ପାଇଁ ଅନୁରୋଧ କରୁଛୁ। ଏବଂ ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ, ଯାହାଫଳରେ ଯେଉଁମାନେ ଆସିଛନ୍ତି। ପ୍ରଥମେ ମୁଁ ମୋ ସାନ ଭାଇ ଚନ୍ଦନକୁ ଅଶେଷ ଧନ୍ୟବାଦ ଦେବି, ଯାହାକି ମୋତେ ଏ ମଞ୍ଚରେ କିଛି ପଦେ କହିବାର ସୁଯୋଗ ଦେଇଥିବାରୁ, ଏବଂ ମୋର ପାଖରେ ବସିଥିବା ମୋ ପ୍ରକାଶ ଭାଇକି ଅଶେଷ ଧନ୍ୟବାଦ, ଏବଂ ମୋର ସମ୍ବିତ ଭାଇକି, ସାନ ଭାଇ, ତାଙ୍କୁ ବି ଅଶେଷ ଧନ୍ୟବାଦ। ସାନ ଭାଇ ମୋତେ ସମ୍ବିତ ଭାଇ ଆଉ ସାନ ଭାଇ ପ୍ରକାଶ ଯାହା ବି କହିଲେ, ବହୁତ ବାଦ ବିବାଦ ଲାଗି ରହିଥିଲା ବିଗତ 2 ବର୍ଷ ହେବ। ଯାହା ବି ହେଇଛି ବୁଝାମଣା, ସେ ବୁଝାମଣାକୁ ଆମ ଭିତରେ ଅନ୍ତକନ୍ଦଳକୁ ପଛରେ ପକାଇ ଏଇ ଯେଉଁ ଶିଆଳି ବାଲିଯାତ୍ରା ପ୍ରସ୍ତୁତି ବୈଠକ ଆଜି ପ୍ରଥମ ଆନୁଷ୍ଠାନିକ ଭାବେ କରାଗଲା। ମୁଁ ଆହ୍ୱାନ କରିବି ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ମନୋତ୍ତର ମତାନ୍ତର ଅଛି, ଯେଉଁ ଭାଇମାନଙ୍କର ମନରେ କିଛି କ୍ଷୋଭ ଅଛି, ତାକୁ ପଛରେ ପକାଇ ଏ ଅନୁଷ୍ଠାନ ଶିଆଳି ବାଲିଯାତ୍ରା ଆମ ଜଗତସିଂହପୁର ମାଟିର, ଏରସମା ଜଗତସିଂହପୁର ମାଟିର କହିଲେ ଗୋଟେ କ'ଣ ବେଳାଭୂମି, ସେ ବେଳାଭୂମିର ସୁଚାର ଇଏ କରିବା ପାଇଁ ଶିଆଳି ବାଲିଯାତ୍ରା ଯେଉଁ ପ୍ରସ୍ତୁତି ବୈଠକ ଆଜି କରାହେଇଛି, ସେଇଟାକୁ ସୁଚାରୁ ରୂପେ କରିବା। ଏବଂ ସବୁ ଦୁଃଖର କଥା ହେଉଛି, ଆମ ଗହଣରେ ଏବେ ଆମର ଯିଏ ଅଛନ୍ତି ବାଙ୍ଗୁରୁ ଭାଇ ସଭାପତି, ତ ସେମାନେ ନା ସେ ଆଜି ନାହାନ୍ତି। ଯାହା ବି ଘଟିଛି ଆପଣ ପରୋକ୍ଷ ପ୍ରତ୍ୟକ୍ଷରେ ଜାଣିଥିବେ। କିନ୍ତୁ ସବୁ ବାଦ ବିବାଦକୁ ପଛରେ ପକାଇ ଆଜି ଆମେ ଅନୁଷ୍ଠାନଟାକୁ ଆଗକୁ ଯେ ସୁଚାରୁ ରୂପେ ଚାଲିବ ତାକୁ ଆମେ ପ୍ରାଣପଣ ଚେଷ୍ଟା କରୁଛୁ। କାନୁ ନାହିଁ ବୋଲି ଗୋପଯାତ୍ରା ହେବନି, ସେଇଟା ଭୁଲ କଥା। କାନୁ ଆସିବ, ଗୋପଯାତ୍ରା ହେବ ଏବଂ କାନୁ ନାଚିବ ଓ ନଚେଇବ, ଆଉ ସମସ୍ତେ ଆମେ ନାଚିବା। ଅନୁଷ୍ଠାନ ଯେମିତି ସବୁଦିନ ସୁଚାରୁ ରୂପେ ଚାଲୁ, ସବୁଦିନ ପାଇଁ ଏ